କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ବିଚ୍ଛିନ୍ନ ଅଞ୍ଚଳର ଘାଡ଼ାକୁଣ୍ଡ ମାଳିଗୁଡ଼ା ଗାଁ ବିଭିନ୍ନ ସମସ୍ୟା ଘେରରେ ବୁଡ଼ି ରହିଥିବା ଏହି ଗାଁରେ ଏଯାଏଁ ପଡ଼ିନି ପ୍ରଶାସନର ନଜର। ଏ ଗାଁକୁ ଯିବାକୁ ହେଲେ ପାଦଚଲା ରାସ୍ତା ହିଁ ଏକମାତ୍ର ସାହାଭରସା। ଉକ୍ତ ଗ୍ରାମରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 120ରୁ ଉର୍ଦ୍ଧ୍ୱ ହେବାର ଜଣାପଡ଼ିଛି। ତେବେ ଗ୍ରାମର ସମସ୍ତ ପରିବାର ମାଳି ସମ୍ପ୍ରଦାୟର ଏବଂ ଗରିବ ଶ୍ରେଣୀର ଲୋକେ, ତେବେ ଚାଷ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଦଣ୍ଡାବଡ଼ି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଏହି ପାଦଚଲା ରାସ୍ତା ପ୍ରାୟ 7-8 କିଲୋମିଟର ଯିବାକୁ ପଡ଼ିଥାଏ। ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ଏଠାକାର ଲୋକେ ଚଳୁଛନ୍ତି। ତେବେ ଜଙ୍ଗଲ ଜୀବନର ବାସ୍ନାରୁ ଦୂରେଇ ରହିପାରୁନଥିବା ବେଳେ ସରକାରଙ୍କ ସମସ୍ତ ଯୋଜନା ସେମାନଙ୍କ ପାଖରେ ଅପହଞ୍ଚ ହୋଇରହିଛି। ସ୍ୱାଧୀନତାକୁ 72 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କାହାରି ଦେଖା ମିଳିନି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହିପରି ଶିକ୍ଷା କଥା ବି ଆଦୌ ନ କହିବା ଭଲ। ଉକ୍ତ ଗ୍ରାମରେ ବିଦ୍ୟାଳୟଟିଏ ନାହିଁ, କିନ୍ତୁ ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟକୁ ବହୁ କଷ୍ଟରେ ଜୀବନକୁ ବାଜି ଲଗାଇ ପାହାଡ଼ ପର୍ବତ ଚଢ଼ି ବିପଦପୂର୍ଣ୍ଣ ଭାବେ 4 କିଲୋମିଟର ଅନ୍ୟ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛନ୍ତି। ସେହିପରି ପାନୀୟ ଜଳ କଥା ବି ନ କହିବା ଭଲ। ଗ୍ରାମରେ ପାନୀୟ ଜଳର ଅଭାବ ଯୋଗୁଁ ଲୋକେ ନଦୀ ପାଣି ପିଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆମର ଗାଁ ବୋରିଂ ନାହିଁ, କୂଅ ନାହିଁ, ନଦୀର ପାଣି ଏକା ପିଇଲୁନି, ବେମାର ଧରଲାନି, ବିର୍ଜି ନାହିଁ, ଜଡ଼ି ଗୋଟେ ଆସେ, ବର୍ଷା ମାସେ ବୁଲା ଚାଲାକେ ଆମେ ଅସୁବିଧା ହେଲୁନି, ଗୋରୁ ଗାଈ ନେଲେ ସାରି ନିଦି ଶୋଇ କରି ଲାଗାଇ କରି ଆଣିଲୁନି, କିଛି ଆମର ଗାଁ ସରକାର ସୁବିଧା କରେ ନାହିଁ। ପିଲା ଟିକେ ମାନେ ସ୍କୁଲ ପଢ଼ିଲାଇନି କି ନାହିଁ? ତୁମର ସ୍କୁଲ ପଢ଼ିଲାଇନି, ପାଣ୍ଡ୍ରି ପାଣି କେନ୍ତାର ଗଲାଇନି କାଇଟା ବାଟେ ବାଗ ବାର କେନ୍ଦ୍ର କେମିତି ବାଟେ ହିଣ୍ଡି ହିଣ୍ଡି ଯାକ ଚାଲି ଚାଲି ଏକା ଗଲାଇନି ଫାଲୁ ଆଚ ଛିନା ସେଟା ମୁଁ କାଇଟା ହେଲେ ହୋଇଗଲେ ସାରି କେ ସେ ଦୁଃଖ ବୁଝିବାଏ କେମିତି ପଡ଼ିଲାଇନି ପିଲାମାନେ ପାଣ୍ଡ୍ରି ପାଣି ଗୋଟେ ଗାଁକୁ ଗୋଟେ ଡଙ୍ଗରକେ ଜିତି କରି ଗଲାଇନି ବସି କରି ଆସୁ ସେ ଆଜ୍ଞା ଆମର ସରକାର ସୁବିଧା ବୋଲି କିଛି ଆମେ ସୁବିଧା ପାଉନାହିଁ। ନଦୀ ପାଣି ପାଣି ପିଇବାଟା ପିଇଲୁନି, ବୋରିଂ ନାହିଁ, କୂଅ ନାହିଁ, କି ରାସ୍ତା ବି ନାହିଁ। ରାସ୍ତା ବୋଇଲେ ମଲୁ ଜଲୁ ହେଲେ କି ଡେଲିଭରି ହେଲେ ବୋଇ କରି ଏକା ନେଲୁନି, ନଦୀ ନାହିଁ କି କାହିଁ କିଛି ନାହିଁ ଆଜ୍ଞା। ଆମର ସରକାର ସୁବିଧା ବୋଇଲେ ଭୋଟ ବେଲେ ଏକା ହେଲେନି ସିନା, ନହେଲେ ଆରି ଭୋଟ ଜିନି ସାରିଲା ବେଲେ ସରକାର ବୋଇଲେ ଗାଁ ଭିତରେ କେ ମାଡ଼ି ଦେଉ ନାହିଁ। ସରପଞ୍ଚ କହିଲେ ସରପଞ୍ଚ ନାହିଁ, ମେମ୍ବର କହିଲେ ମେମ୍ବର ନାହିଁ, କି କାହାକେ କହିଲେ ମିଶା ହଁ କରିଦେବା ଏକା ବୋଲବା ସିନା ଆଜ୍ଞା, ଆର କିଏ କରବା ଲୋକ ନାହିଁ। କେତେ ଲୋକ ଡାଲାଇ ପୁରାଇ ନେବୁ ବୋଇଲେ କେ ଲୋକ ପାଖ ରହିଲା ଲୋକ ସାର ନେଲାଇନି, ଲୋକ ପାଖ ନହେଲା ଲୋକ ସେମିତି ମରିଗାଲୁନି, ନେବୁ ବୋଲି ବୋଲି ଡାକ ଧର କେତେବେଳେ ନେବା ଲୋକ ନହେଲା ଲୋକେ, ଗାଡ଼ି ନାହିଁ କିଛି ନାହିଁ, ଘୋଡ଼ା ନାହିଁ କିଛି ନାହିଁ, କେତେ ଲୋକ ମରିଗାଲୁନି ସେମିତି ହୋଇ। ଆରେ କେନ୍ତାରେ ଏବେ ତ ତମର ପାଣି ପିଇବାଟା କେନ୍ତାରେ ପିଇଲାସନି କାଇଟା? କେନ୍ତା ପିଇଲୁନି, ମାଟି ଖଣ୍ଡ ଓକାରଲୁନି, କାଦରା ବି କରି ହେ ବର୍ଷା ବେଲେ ଆଣି କରି ଖାଇଲୁନି, ଗାଡ଼ ଲାଗି ନା ପାରି ବାରଟା ଘଣ୍ଟେ ଗୋରୁ କାନ୍ଧା ବୁବା ହୋଇ ଏନେ ରହିଲେ ତେନେ ଗାଡ଼ି ଆଦେକ ଲୋକ ରହିବା ସେନ୍ତା ହୋଇ କରି ଜାଗା ରଖ ହୋଇ କରି ଆଣି କରି କଲୁନି। ତେବେ ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଅନ୍ତର୍ଗତ ଖଡ଼ାଖଣ୍ଡକୁ ବର୍ତ୍ତମାନ ସୁଦ୍ଧା ବି ରାସ୍ତା ନାହିଁ ସାର୍, ଆ ଉପରେ ଆପଣ କ'ଣ କହିବେ ସାର୍? ବୈପାର ବ୍ଲକରେ ଏଇଟା ଦଣ୍ଡାବାଡ଼ି ପଞ୍ଚାୟତ ଆକ୍ଚୁଆଲି ଖଡ଼ାଖଣ୍ଡ ପୋଡ଼ାପଦର ପାଖରୁ ଖଡ଼ାଖଣ୍ଡ ଯିବାକୁ ପଡ଼ିବ। ସେଇଟା ଆକ୍ଚୁଆଲି କ'ଣ ହେଇଛି, ସେଠି ଖଡ଼ାଖଣ୍ଡକୁ ରାସ୍ତା ଅଛି କିନ୍ତୁ ମଝିରେ ଦୁଇଟା ଜାଗାରେ ପ୍ରାଇଭେଟ୍ ଲାଇନ୍ ପଡ଼ିଯାଉଛି, ଯାହାଫଳରେ ସେ ପ୍ରାଇଭେଟ୍ ଲାଇନ୍ଟା ଆମେ ମାନେ ଲୋକଙ୍କଠୁ ପାଇବା ପାଇଁ ଆମେ 2-3 ଥର ମିଟିଂ ବି କଲୁଣି, ସେ ଲୋକ ଟିକେ ପ୍ରୋବ୍ଲେମ୍ କରୁଛନ୍ତି ସେ ଜାଗା ଦେବା ପାଇଁ, କିନ୍ତୁ ଏପଟ ସେପଟ ରାସ୍ତା ଅଛି, ମଝିରେ ସେ ଯେଉଁ ପ୍ରାଇଭେଟ୍ ଲାଇନ୍ ପଡ଼ିଯାଉଛି ତେଣୁକରି ଏକ ରାସ୍ତାଟି କରିବା ପାଇଁ ପ୍ରୋବ୍ଲେମ୍ ରହୁଛି। ତଥାପି ଆମେ ଏବେ ସେ ଲୋକ ରାଜି ହୋଇଛନ୍ତି ସେ ରାସ୍ତା ଦେବା ପାଇଁ, ଏଠି PMJSY ମଧ୍ୟ ରୋଡ଼୍ ହେଲା ଭଳିଆ ସେ ଜାଗାରେ ଅଛି, ପୂର୍ବଦାନରେ ଅଛି, ଆଉ ସେଟା ବି ଅଳ୍ପ ରିସେଣ୍ଟଲି ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ହେବ। ତେବେ ଦେଖିବାକୁ ବାକି ରହିଲା ଏହି ଅପହଞ୍ଚ ଇଲାକାରେ ପ୍ରଶାସନର ଦୂରଦୃଷ୍ଟି କେବେ ପଡ଼ୁଛି ଆଉ କେବେ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଉଛି। ଗ୍ରାମବାସୀମାନେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ଏବେ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ତେବେ ଆଗକୁ ବାକି ରହିଲା ସରକାର ହେଉ କିମ୍ବା ପ୍ରଶାସନ ଏମାନଙ୍କର ଦୃଷ୍ଟି କେବେ ଆକର୍ଷଣ କରୁଛନ୍ତି ତାହା ଦେଖିବା ବାକି ରହିଲା। ଖଡ଼ାଖଣ୍ଡରୁ କ୍ୟାମେରା ପର୍ସନ ବିଜୟ ଖରାଙ୍କ ସହିତ ସରୋଜ କୁମାର ଲେଙ୍କା, ହେଡ଼ଲାଇନ୍ସ ଓଡ଼ିଶା।